ଆଜି ବୋଧେ ଭାଇ ନାହାନ୍ତି ଭାଉଜ ପାଖରେ ଖେଳ ହବ 200-200ରେ। ଭାଉଜ ଛାଡ ଆହୁରି 3 ଦିନ ପଇସା ବାକି ଅଛି କହିଲେ ଭାଉଜ। ଓହୋ ଭାଉଜ ତମେ ବୁଝିପାରୁନ 3ଟା ତ ବାକି ଅଛି ଆଉ 2ଟା ହେଇଗଲେ 5ଟା ହେଇଯିବ ଏକାଛେ 50,000 ଟଙ୍କା ନେଇକି ଥୋଇଦେବି ଆଉ ଟେନସନ ନଥିବ ଆସ। ହଉ ଠିକ ଅଛି ଏଥର ଯେମିତି ଭୁଲ ନ हुए। आपने साहब लूटा कमर पे पैसा नहीं थी भाभी ने पिछड़ को लात मारी दी।